ବାଙ୍କି ଚକପଦା ଗାଁରେ ଚାଲିଛି ଧମାକଦାର ଅଫର୍। ମୋବାଇଲ ଦେଇ କେଉଁ କେଉଁ ଜିନିଷ ଭଙ୍ଗା ମୋବାଇଲ ଦେଇ କେଉଁ କେଉଁ ଜିନିଷ ନେଇପାରିବେ ଆସନ୍ତୁ ଦେଖିବା। ପ୍ରପର ଲୋକେସନଟା ହେଉଛି ଖଣ୍ଡିତେଶ୍ୱର ଶିବ ମନ୍ଦିରରୁ ଜଷ୍ଟ 100 ମିଟର ଆଗକୁ ଡାହାଣ ପଟେ ଏଇ ଦୋକାନ। ଭାଇଙ୍କ ସାଙ୍ଗରେ ଆସନ୍ତୁ ଦେଖା ହେବା ଏବଂ କଥା ହେବା କ'ଣ ସବୁ ମୋବାଇଲ ଦେଇ ସିଏ ଦେଉଛନ୍ତି। ଦେଖନ୍ତୁ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଭଙ୍ଗା ମୋବାଇଲ ଦେଇ ଯେଉଁ ମୋବାଇଲ କି ଆପଣମାନେ କେବେ ଠିକ୍ କରିପାରିବେନି, ଯେଉଁ ମୋବାଇଲ ରିପ୍ଲେସମେଣ୍ଟ ହୋଇପାରିବନି ସେଇଭଳି ମୋବାଇଲ ଦେଇ ଆପଣମାନେ ବକ୍ସ ନେବେ। ମୁଁ ଆପଣଙ୍କୁ କହିଥିଲି ଲୋକେସନ୍ ବି ଆପଣମାନେ ଦେଖାଉଛି, ନମ୍ବର ବି ଦେବି। ଦେଖନ୍ତୁ ସେଇ ଭାଇଙ୍କ ସାଙ୍ଗରେ କଥା ହେବା ଆମେ କେଉଁ ଜିନିଷ ସେ ଦେଉଛନ୍ତି ଭଙ୍ଗା ମୋବାଇଲ ଦେଇକି ଆପଣ ଟିକେ ସେମାନଙ୍କ ସାଙ୍ଗରେ କଥା ହେବା। ଦେଖନ୍ତୁ ଏଇସବୁ ଜିନିଷ ସେ ତାଙ୍କର ଦେଉଛନ୍ତି। ଭାଇ କ'ଣ କହୁଛନ୍ତି କୁହନ୍ତୁ। ଭାଇ ଗୋଟେ ଭଙ୍ଗା ମୋବାଇଲ ଯଦି ଆଣିବେ 128 ତାହେଲେ ଆପଣ ଗୋଟେ ଇଣ୍ଡକ୍ସନଟେ ନେଇପାରିବେ। ଗୋଟେ ସୂର୍ୟା କମ୍ପାନୀର ଇଣ୍ଡକ୍ସନ୍ ଦିଆହେବ। ଆଜ୍ଞା ସୂର୍ୟା କମ୍ପାନୀର ରହିବ, ଆଜ୍ଞା ପୁଣି ଇଏ ରହିବ ସେନ୍ସର ବାଲା ରହିବ ଆପଣଙ୍କର। ଆଜ୍ଞା। ଆଉ ଯଦି 32 GB ଗୋଟେ ଆଣୁଛନ୍ତି ଆମର 16 ୱାଟ୍ର ଗୋଟେ ବାର୍ ସ୍ପିକର ଯାଉ, ଯଦି LED ଫେଲିଡି ଆପଣ ଲଗାଇ ପାରିବେ। ଆଉ ଗୋଟେ ଅଛି ଇଏ 20 ୱାଟ୍ ରହିବ, 20 ୱାଟ୍ 64 ଗୋଟେ ରହିବ। 64ରେ ଆପଣ ମାଇକ୍ରୋଫୋନ୍ ପାଇବେ ପ୍ଲସ୍ ଇଏ ପାଇବେ। ଆଉ ଆପଣ ଫ୍ୟାନ୍ ଅଛି 64 32 ଅଛି, ଇଏ 64 ଅଛି ଆପଣଙ୍କର, ଇଏ ବି 64 32 ଅଛି, ଇଏ 128 ଅଛି, ଇଏ 128 ତିନିଟା ଅଛି, ଇଏ 128 ଚାରିଟା ଅଛି। ଦେଖନ୍ତୁ ଆଜ୍ଞା ଏଇ ଯେଉଁ ବଡ଼ ବକ୍ସ ଦେଖୁଛନ୍ତି ସାଉଣ୍ଡ ବହୁତ। 128 GBର ଫୋନ୍ ଭଙ୍ଗା ମୋବାଇଲ ଯେଉଁଟାକି ରିପ୍ଲେସମେଣ୍ଟ ହୋଇପାରିବନି ବା କେଉଁଟାକି ତିଆରି ହୋଇପାରିବନି, ସେମିତି ଭଙ୍ଗା ମୋବାଇଲ ଆପଣ 4ଟା ଦେଲେ ଏଇ ବଡ଼ ବକ୍ସ ନେଇପାରିବେ, 3ଟା ଦେଲେ ଏଥିରୁ ନେଇପାରିବେ। ये सब 128 GB गोटे फोन देले सब नहीं पारे। आप देखो माल भी बहुत स्टक अच्छी। जदि क्यों भाई मैंने चाहते तेरे मुझे नंबर रे कॉल करी आपड़ ये दुकान को विजिट करेंगे। ये भाई एवं किसी लोक मैंने कहते खराब हेले से भाई निजे यहाँ ठीक करेंगे, से ग्यारंटी से दौरान कारण सी ये ठिकार जड़े बासिंदा। तो रोचे जय जगन्नाथ।